1996 ମସିହାର ନବକଳେବର ସମୟ, ସୁଦର୍ଶନଙ୍କ ଦାରୁ ଯେଉଁ ପନିମାଳରୁ ଯେଉଁ ଦାରୁ ଆମେ ଆଣିଥିଲୁ, ସେ ବୃକ୍ଷଟି ଯାହାଙ୍କର ବାଡ଼ିରେ ଥିଲା, ସେ ଯେଉଁ କଥାଟି କହିଲେ ସେଥିରୁ ଜଣାପଡ଼ିଲା ଯେ ଆମେ ମଙ୍ଗଳା ମାଆଙ୍କୁ ପାଖରେ ଚଣ୍ଡୀ କରିବାରୁ ହେଉ ବା ଦଇତା ଖୋଜିବାରୁ ହେଉ, ସେ ଯେତିକି ଠିକ୍, ମହାପ୍ରଭୁ ନିଜ ପାଇଁ ଦାରୁ ନିଜେ ରଖିଛନ୍ତି ତାହା ସେତିକି ଠିକ୍ ବା ତତୋଧିକ ଠିକ୍। ଯାହା ବାଡ଼ିରେ ସେ ଗଛ ଥିଲା, ସେ କହିଲେ, ଆଜ୍ଞା ଏ ଗଛଟିକୁ ଆମେ ବିକିବା ପାଇଁ ଯାଉଥିଲୁ। ଯେଉଁଦିନ ଦେଣ ନେଣ ହିସାବ ତା'ର ଫାଇନାଲ୍ ହେଇଥାନ୍ତା, ସେ ଗଛ ଥାଇକିରି ଆମେ ସବୁ ହିସାବ ପତ୍ର କରୁଥିଲୁ, ହଠାତ୍ ଆମେ ଚାହିଁଲୁ ଯେ ଗଛ ସାରା ସର୍ପମୟ। ଭାବବନ୍ଧନର ଏ ବିଶେଷ କାର୍ଯ୍ୟକ୍ରମରେ ଆମ ସହିତ ଆଜି ଉପସ୍ଥିତ ରହିଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ବଡ଼ଦେଉଳର ଯେ ହେଉଛନ୍ତି ସର୍ବମାନ୍ୟ ପୁରୋହିତ, ଦେଉଳ ପୁରୋହିତ ବୋଲି ଶ୍ରୀକ୍ଷେତ୍ର ଭାଷାରେ ଆମେ ଯାହାଙ୍କୁ ସମ୍ବୋଧନ କରୁ, ଏବଂ ଓଡ଼ିଶାର ସାରସ୍ୱତ ପରିମଣ୍ଡଳର ଜଣେ ଅସପତ୍ନ ସାଧକ ମାନନୀୟ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମହୋଦୟ। ଜୀବନରେ ଅନେକ ଅନୁଭୂତି ଆପଣଙ୍କର ଥିବ। ମହାପ୍ରଭୁଙ୍କ ସେବାରେ ଆପଣ ପ୍ରତିନିୟତ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଛନ୍ତି, ସମର୍ପି ଦେଇଛନ୍ତି। ସେଇ ଭାବଧାରା ଭିତରେ ଏଭଳି କୌଣସି ଅନିର୍ବଚନୀୟ ଏକ ଅବ୍ୟକ୍ତ ଅନୁଭବ ରହିଛି କି, ଯାହାକୁ କେଉଁଠି ବ୍ୟକ୍ତ କରାଯାଇପାରେ ନା, କେବଳ ହୃଦୟରେ ଆପଣ ସଂସ୍ଥାପନ କରିଛନ୍ତି, ଅନୁଭବରେ ଆପଣ ସାଉଁଟି ନେଇଛନ୍ତି? ସମସ୍ତଙ୍କର ଆନ୍ତରିକ ଶୁଭକାମନା। ଏ ଗୋଟିଏ ଏଭଳି ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ଦେବା ମୋ ପାଇଁ ବଡ଼ କଠିନ ନିଶ୍ଚିତ ଭାବରେ, କାରଣ ଆମେ ଯେତେବେଳେ ଅଲୌକିକ ଅନୁଭୂତିର କଥା ଭାବୁ ବା ସେ ପ୍ରସଙ୍ଗ ଉଠାଉ, ଆମ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର କରୁଣାରୁ କିଛି ଗୋଟେ ମିରାକଲ୍ କ'ଣ ଜୀବନରେ ଘଟିଛି, ସେ କଥାଟି ଆମ ମନ ଭିତରେ ଥାଏ। ଏ କଥାଟି ବେଳେବେଳେ ଟିକେ ସ୍ଥୂଳ ବି ଲାଗେ, କାରଣ ମହାପ୍ରଭୁଙ୍କର ଯେଉଁ କରୁଣା, ଯେଉଁ ଦିବ୍ୟ କୃପା, ତା ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରରେ, ଚେତନାର ସ୍ତରରେ କାର୍ଯ୍ୟ କରେ। କୋଟି କୋଟି ଅଗଣିତ ଭକ୍ତ ସମାଜ ତାଙ୍କୁ ଆବୋରିକି ରହିଛନ୍ତି। ଅଲୌକିକ ଅନୁଭୂତିର କଥା ଯେତେବେଳେ ଆସୁଛି, ଆମେ ଲୌକିକ ଅଲୌକିକ ଉଭୟ କଥା ବି ଆସିବା ଦରକାର। ପୁରୀରେ ମହାପ୍ରଭୁଙ୍କ ମନ୍ଦିରର ଅତି ପାଖରେ ଏବଂ ମନ୍ଦିରର ଲୋକ ହିସାବରେ, ମନ୍ଦିର ଜଣେ ସେବକ ହିସାବରେ ମୁଁ ବହୁ କଥା ମୋ ଦୃଷ୍ଟିକୁ ଆସିଛି। ପୁରୀରେ ଏଭଳି ଅନେକ ଅଛନ୍ତି, କିଏ ଯାଇକି ସକାଳେ ମହାପ୍ରଭୁଙ୍କୁ ଉଠେଇ ଦେଇ ଆସୁଛନ୍ତି। ଏଭଳି ବି କିଛି ଅଛନ୍ତି ଯେଉଁମାନେ ଯେତେ ରାତି ହେଉ ମହାପ୍ରଭୁଙ୍କୁ ଶୁଆଇ ଦେଇକିରି ଆସିବେ। ଆଉ କିଛି ଅଛନ୍ତି ଯେଉଁମାନେ ତାଙ୍କ ସମୟ ଖୋଜିକିରି ସେ ଗୋଟେ ସ୍ଲଟ୍ ତିଆରି କରିଥିବେ, ସେ ସମୟରେ ଯାଇକିରି ଦର୍ଶନ କରିବେ, ଦର୍ଶନ କରି ତାଙ୍କର ଯାହା ପୂଜା ପାଠ ଯାହା କରିକିରି ସେ ଆସିବେ। ଯଦି ନ ଯାଇଛନ୍ତି ତ ସେ ଦିନଟା ଟିକେ ଖଣ୍ଡିଆ ଖଣ୍ଡିଆ ଅପୂର୍ଣ୍ଣାଙ୍ଗ ଲାଗିବ ଯେ ଆଜି ମୁଁ ଗଲିନି, ମନ୍ଦିର ଗଲିନି, ତେଣୁ ଗୋଟେ ଅପୂର୍ଣ୍ଣାଙ୍ଗ ଯେମିତି ଅନୁଭବ ହେବ। ତେଣୁ ଆମ ଜୀବନ ସହିତ ଘନିଷ୍ଠ ଭାବରେ ଜଡ଼ିତ ହେଲେ ମହାପ୍ରଭୁ। ଏବେ ନିକଟରେ ଯେଉଁ କଥା ଆସିଥିଲା ଯେ ମୋ ବାଡ଼ିରେ ତ ଲିମ୍ବ ଗଛ ଅଛି, ଦାରୁ ପାଇଁ ତ କିଛି ଅଭାବ ନାହିଁ, ଆଉ ମୁଁ କାହିଁକି ପୁରୀରୁ ଦାରୁ ଆଣିବା ପାଇଁ ଚିନ୍ତା କରିବି। କିନ୍ତୁ ମୋର ଏଠି କହିବା କଥା ହେଉଛି ଯେ ସବୁ ନିମ୍ବ ବୃକ୍ଷ ଦାରୁ ବୃକ୍ଷ ହେବେ ନାହିଁ। ଦଇତାମାନେ ବା ଯାହା ବି ହେଉ, ସେ ନିଜେ ତାଙ୍କର ଦାରୁ ବୃକ୍ଷ ନିଜେ ସେ ଚିନ୍ତା କରିକି ତାକୁ ସେ ନିର୍ବାଚନ କରି ସେ ରଖିଥିବେ, ଆମ ପାଇଁ ରଖିଥିବେ। ଗୋଟେ ଉଦାହରଣ ଆପଣଙ୍କୁ ଦେଇପାରେ ଯେ ଯେଉଁ ଘଟଣାଟି ଘଟିଲା, ଯେଉଁ ମୋର ଆଖି ଖୋଲିଦେଲା, ସେଇଠି ହେଉଛି 1996 ମସିହାର ନବକଳେବର ସମୟ, ସୁଦର୍ଶନଙ୍କ ଦାରୁ ଯେଉଁ ପନିମାଳରୁ ଯେଉଁ ଦାରୁ ଆମେ ଆଣିଥିଲୁ, ସେ ବୃକ୍ଷଟି ଯାହାଙ୍କର ବାଡ଼ିରେ ଥିଲା, ସେ ଯେଉଁ କଥାଟି କହିଲେ ସେଥିରୁ ଜଣାପଡ଼ିଲା ଯେ ଆମେ ମଙ୍ଗଳା ମାଆଙ୍କୁ ପାଖରେ ଚଣ୍ଡୀ କରିବାରୁ ହେଉ ବା ଦଇତା ଖୋଜିବାରୁ ହେଉ, ସେ ଯେତିକି ଠିକ୍, ମହାପ୍ରଭୁ ନିଜ ପାଇଁ ଦାରୁ ନିଜେ ରଖିଛନ୍ତି ତାହା ସେତିକି ଠିକ୍ ବା ତତୋଧିକ ଠିକ୍। କେମିତି ନା, ଯାହାଙ୍କ ବାଡ଼ିରେ ଲଟା ବର ଭିତରେ ଗୋଟିଏ ନିମ୍ବ ବୃକ୍ଷ ଥିଲା, ଯାହାଙ୍କ ବାଡ଼ିରେ, ଯିଏକି ପରେ ସୁଦର୍ଶନ ରୂପରେ ରତ୍ନ ସିଂହାସନ ଆରୋହଣ କଲେ, ଯାହା ବାଡ଼ିରେ ସେ ଗଛ ଥିଲା, ସେ କହିଲେ, ଆଜ୍ଞା ଏ ଗଛଟିକୁ ଆମେ ବିକିବା ପାଇଁ ଯାଉଥିଲୁ। ଯେଉଁଦିନ ଦେଣ ନେଣ ହିସାବ ତାର ଫାଇନାଲ୍ ହେଇଥାନ୍ତା, ସେ ଗଛ ଥାଇକିରି ଆମେ ସବୁ ହିସାବ ପତ୍ର କରୁଥିଲୁ। ହଠାତ୍ ଆମେ ଚାହିଁଲୁ ଯେ ଗଛ ସାରା ସର୍ପମୟ ଏବଂ ଆମକୁ ଭୟ ଲାଗିଲା। ଆମକୁ ଲାଗିଲା ଯେ ନାଇଁ, ଏ ବୃକ୍ଷ ଇଏ ସାଧାରଣ ବୃକ୍ଷ ନୁହଁ, ଏ ଏକ ଦେବବୃକ୍ଷ। ତେଣୁ ୟାର ଯେଉଁ ବିକିବା କାର୍ଯ୍ୟଟିକୁ ଆମେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଆମେ ସେ କଥାଟି ମୁଣ୍ଡରୁ କାଢ଼ିଦେଲୁ। ଏଇ ତ ଅଲୌକିକତା, ଆମର ଧାରଣାର ବାହାରେ, ଆମର ଚିନ୍ତାର ବାହାରେ ଅନେକ ଘଟଣା ଘଟେ, ଯାହାକୁ ହୁଏତ ଆମେ ଜାଣିପାରୁନା, କିନ୍ତୁ ତାହା ହିଁ ଅଲୌକିକତା। ନଦୀ ଶୁଖି ଯାଇପାରେ, ବାଲୁଚର ପାଲଟି ଯାଇପାରେ, କିନ୍ତୁ ଜଗନ୍ନାଥଙ୍କର ନିମନ୍ତେ ଯେଉଁ ଭକ୍ତି ନଦୀ, ସେ ଭକ୍ତି ନଦୀ ସବୁବେଳେ ପୂର୍ଣ୍ଣ ଗର୍ଭା ହେଇ ରହିଥିବ, ଦୁଇ କୂଳ ଖାଉଥିବ। ମନ୍ତ୍ର ଜାଣି ନାହିଁ, ତନ୍ତ୍ର ଜାଣି ନାହିଁ, ଜାଣିନି ପୂଜାର ବିଧି ବିଧାନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ। ମହାପ୍ରଭୁଙ୍କୁ ନେଇ ପ୍ରତିଟି ଭକ୍ତର ଏଭଳି ଅନନ୍ୟ ଅନୁଭବ ରହିଛି, ଯାହା ହୁଏତ କେବେ ପ୍ରକାଶ୍ୟ ହୋଇଛି, ଆଉ କେତେବେଳେ ମଧ୍ୟ ପ୍ରକାଶ ପାଇପାରେ। ଏସବୁ ପ୍ରତିଟି ଅନୁଭବ ଦିବ୍ୟ ବୋଲି କୁହାଯାଇପାରେ। ଏବଂ ଏଭଳି ଆମ ଅଲକ୍ଷ୍ୟରେ ଏଭଳି ସାଧୁ ସନ୍ଥ ବୈଷ୍ଣବ ଭକ୍ତମାନଙ୍କର ଏଭଳି ଅନୁଭବ ରହିଛି ଏବଂ ସମସ୍ତଙ୍କ ଅଦୃଶ୍ୟ ଭାବରେ, ଅଲକ୍ଷ୍ୟ ଭାବରେ ପ୍ରତିନିୟତ ଏଭଳି ଅନେକ ଘଟଣା ଘଟୁଛି, ଯାହା ଭିତରେ ଅଲୌକିକତା ହିଁ କେବଳ ରହିଛି। ଏବଂ ସେ ଅଲୌକିକତାକୁ ଆମେ ଯେତେବେଳେ ବୁଝିଯାଏ, ଆପେ ଆପେ ମଥା ନଇଯାଏ ସେ ମହାପ୍ରଭୁଙ୍କ ନିକଟରେ। ଆଉ ସେ କରୁଣା ବରୁଣାଳୟଙ୍କର କରୁଣା ପାଇଁ କେବଳ ଜୀବନ କାମନା କରି ବସେ, ଆଉ କୌଣସି ଜାଗତିକ ବସ୍ତୁ ପ୍ରତି ଆମର ମୋହ ରହେ ନାହିଁ। ଏହା ହିଁ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ, ଯାହା ମୋହ ମୁଦ୍ଗର ପରି ଆମର ସକଳ ମୋହକୁ ତୁଟେଇ ଦିଏ ଏବଂ ଅଚଳା ଭକ୍ତି, ଅନପାଇନେ ଭକ୍ତିରେ ମହାପ୍ରଭୁଙ୍କ ସହିତ ଆମକୁ ସଂଯୁକ୍ତ କରେ। ଏଇଭଳି ସୁନ୍ଦର କାର୍ଯ୍ୟକ୍ରମ ଭିତରେ ଭକ୍ତବନ୍ଧୁ, ଆପଣମାନେ ଆଜି ଶୁଣୁଥିଲେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କୁ, ଯିଏ କହୁଥିଲେ ନବକଳେବର ବେଳେ ମହାପ୍ରଭୁ ଶ୍ରୀ ସୁଦର୍ଶନଙ୍କର ଯେଉଁ ଦାରୁ ରତ୍ନ ସିଂହାସନ ବିମଣ୍ଡିତ ହେଲେ 1996 ମସିହାର ସେ ନବକଳେବର ସମୟ, ତାହା କିଭଳି ଭାବରେ ତାକୁ ନେଣ ଦେଣ କରିବାକୁ ଯିବା ସମୟରେ କିଭଳି ଅଲୌକିକତା ଘଟିଲା ଏବଂ ସେ ଅଲୌକିକତା ହିଁ ବାସ୍ତବ ସତ୍ୟ, ସେ ଅଲୌକିକତା ହିଁ ପ୍ରକୃତ ସତ୍ୟ। ସକଳ ଜଗତ ଭିତରେ ଯେତେବେଳେ ଜୀବନ ଅସତ୍ୟ ଏବଂ ଅଳିକ, କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ସତ୍ୟ, ଶାଶ୍ୱତ ଏବଂ ଚିରନ୍ତନ। ଏହି ଭାବବନ୍ଧନ ଭିତରେ ଆମେ ଅନ୍ତତଃ ଭକ୍ତି ଏବଂ ଭାବ ସମର୍ପଣକୁ ନେଇ ମହାପ୍ରଭୁଙ୍କ ନିକଟରେ ଆମେ ସଂଯୁକ୍ତ ହେଉଛେ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଏ ବିଶେଷ କାର୍ଯ୍ୟକ୍ରମରେ ପୁଣି ଥରେ ଆମେ ଆପଣମାନଙ୍କୁ ସ୍ୱାଗତ କରିବୁ। ଆମ କାର୍ଯ୍ୟକ୍ରମକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଭକ୍ତ ଭଗବାନଙ୍କ ଭିତରେ ରହିଥିବା ଅନନ୍ୟ ସମ୍ପର୍କ, ମହାର୍ଘ ସମ୍ପର୍କକୁ ଅନୁଭବ ଭିତରେ ନେବେ। ଜୟ ଜଗନ୍ନାଥ। ଭାବ